ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ହଁ, ଚାଷ କାମ ଯାହାର କେଡ଼େ ସୁଖ ତାହାର। ସକାଳୁ ସକାଳୁ ଉଠି ବିଲରେ ଆସି ବୁଲିବାର ମଜା ହିଁ କିଛି ଅଲଗା। ମୁଁ ସକାଳୁ ଉଠି ବିଲକୁ ଆସିଥିଲି ଘାସ ସବୁ ଓପାଡ଼ିକି ସଫା କରିବା ପାଇଁ। ଭେଣ୍ଡି ଗଛ ପୁରା କଭର ହେଇଯାଇଥିଲା ଘାସ ବଣରେ ଆଉ ଏକୁ ମୁଁ ସଫା କରିବାରେ ଲାଗିଲି। ସଫା କରୁ କରୁ ନଜର ପଡ଼ିଲା ଏଇ ହଳଦିଆ ପଡ଼ିଯାଇଥିବା ଭେଣ୍ଡି ପତ୍ର ଉପରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ପତ୍ର କେମିତି ହଳଦିଆ ପଡ଼ିଯାଇଛି, ଯେଉଁଟାକି ସାର ଭିଟାମିନ୍ ସର୍ଟରୁ ଗଛକୁ ଆମେ ଭଲସେ ଧ୍ୟାନ ଦେଇପାରିଲୁନି, କାହିଁକି ନା ଧାନ ରୁଆ ରୁଇ ଚାଲିଥିଲା। ଧାନ ରୁଆ ସରିବା ପରେ ଆମେ ବିଲକୁ ଆସି ଦେଖିଲୁ ତ ଗଛର ହାଲତ ଏମିତି ହେଇଯାଇଛି। ତ ତାକୁ ତୁରନ୍ତ ସଫା କଲୁ। ସଫା କରିବା ପରେ ଦୋକାନକୁ ଯାଇକି ଏଇ ଗଛର ପତ୍ର ଦେଖେଇଲି ବିଷ ଦୋକାନରେ। ସେମାନେ ମୋତେ ଗୋଟେ ବିଷ ଦେଲେ, ଯେଉଁଟାକି ଗୋଟେ ଡ୍ରମ୍ ପାଣି ପାଇଁ କହିଥିଲେ କି ଜହ୍ନି ଆଉ ଭେଣ୍ଡି ଦୁଇଟାରେ ଦେଇହେବ। ଜହ୍ନି ଗଛ ପତ୍ର ବି ସବୁ ସେମିତି ତଳ ଆଡ଼ୁ ହଳଦିଆ ପଡ଼ିଯାଇଛି। ଏ ସେମ୍ ବିଷ ଗୋଟେ ଡ୍ରମ୍ ପାଣିରେ ମିକ୍ସ କରିକି ଏକୁ ସ୍ପ୍ରେ କରିବାକୁ ପଡ଼ିବ। ଦୋକାନରେ ସେ ଦୋକାନୀ ଭାଇ ମୋତେ ଏହି ବିଷୟଟି ଦେଇଥିଲେ। ଏହାର ପ୍ରାଇସ୍ ହେଉଛି 82 ଟଙ୍କା ଆଉ ଏକ୍ସପାୟରି ହେଉଛି 2025ରେ। ମନେ ରଖନ୍ତୁ, ବିଷ କିଣିବା ସମୟରେ ଏକ୍ସପାୟରି ଡେଟ୍ଟା ନିହାତି ଦେଖିକି ଆଣିବେ। ଆଉ ଗୋଟେ ଏମିତିକା ପ୍ୟାକେଟ୍ ଦେଇଥିଲେ। ଏଇଟା ହେଉଛି ଗୋଟେ ଇନସେକ୍ଟିସାଇଡ଼୍ ଆଉ ଏହାର ପ୍ରାଇସ୍ ହେଉଛି 72 ଟଙ୍କା। ଆଉ ଗୋଟେ ଏମିତିକା ପ୍ୟାକେଟ୍ ଦେଲେ ଆଉ କହିଲେ କି ତିନିଟା ଯାକ ଗୋଟିଏ ଡ୍ରମ୍ ପାଣିରେ ମିକ୍ସ କରିକି ଏକୁ ସ୍ପ୍ରେ କରିବା ପାଇଁ। ଜହ୍ନି ଏବେ ନୂଆ ନୂଆ ଫଳ ଧରୁଛି ଆଉ ଗଛର କଣ୍ଡିସନ୍ ବି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆମେ ତାକୁ ଆଜି ସ୍ପ୍ରେଟା କରିବା, ତାକି ଗଛଟି ଭଲ ରିକଭରି ହେବ। ଯେମିତି ଫୁଲ ସବୁ ଯେତିକି ଧରୁଛି, ଫୁଲ କିଛି ବି ରହୁନି କଷି, ଆଉ ଏ ଗୋଟେ ଗୋଟେ ରହୁଛି, ବହୁତ କମ୍ କଷି ରହୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ମଞ୍ଚାଟି କେମିତି ରୂପରେ ମୁଁ ତିଆରି କରିଥିଲି। ସବୁ ଖୁଣ୍ଟରୁ ଷ୍ଟେ ମରା ହେଇଛି, କୁଆଡ଼କୁ ଯେମିତି କେହି ଟାଣି ହେବେନି। ଏପଟରେ ମରା ହେଇଛି, ତା ଅପୋଜିଟ୍ ସାଇଡ଼୍ରେ ବି ସେମିତି ମରା ହେଇଛି। ଗଛକୁ ପୁରା ଲାଇନ୍ ଲାଇନ୍ କରିକି ଖୁଣ୍ଟ ପୋତା ହେଇଥିଲା। ସେଇ ହିସାବରେ ଗଛକୁ ଠିଆ କରାହେଇଛି। ତା ଉପରକୁ କିଛି ନଟିଲା ପରେ ତାପରେ ଆମେ ତାକୁ ନଟେଇଥିଲୁ ତା ଉପରକୁ। ଆଗରୁ ପୁରୁଣା କିଛି ବାଡ଼ରେ ବନ୍ଧା ହେଇଥିବା ତାର ଥିଲା, ସେଇ ତାରକୁ ଲାଇନ୍ ଲାଇନ୍ କରିକି ବାନ୍ଧିଥିଲି। ଗୋଟିଏ ଖୁଣ୍ଟରେ ତିନିଟାରୁ ଚାରିଟା ବନ୍ଧା ହେଇଥିଲା ଲାଇନ୍ ଲାଇନ୍ ହେଇକି ସିଧା ସିଧା, ଯେଉଁଟାରେ ଗଛ ଠିଆ ହେଇଛି। ଆଉ ତା ଉପରେ ପ୍ଲାଷ୍ଟିକ୍ ଷ୍ଟେ ଦିଆ ହେଇଥିଲା, ଛପର କରାହେଇଥିଲା, ସ୍କୋୟାର ସ୍କୋୟାର ଭଳିଆ ବନା ହେଇଥିଲା। ଉପରେ ଲମ୍ବା କିଛି ବନ୍ଧା ହେଇଥିଲା ଆଉ କିଛି ଆଡ଼ୁଆ ବନ୍ଧା ହେଇଥିଲା। ତ ଭିତରେ ପୁରା ସ୍କୋୟାର ସ୍କୋୟାର ହେଇକି ଅଛି ଏଇ ଷ୍ଟେଟା, ଯେଉଁ ଧଳା କଲର୍ ଷ୍ଟେଟା ଦେଖୁଛନ୍ତି। ଆଉ ପ୍ରତ୍ୟେକ ଖୁଣ୍ଟରୁ ଏମିତି ବାହାରକୁ ମରା ହେଇଛି, କାହିଁକିନା ଏପଟ ଯଦି ବେଶୀ ଭବିଷ୍ୟତରେ ଓଜନ ହୁଏ, ମଝିରୁ ଇଏ ମଝି ଆଡ଼କୁ ଶୋଇଯିବନି। ଦୁଇ ସାଇଡ଼ରୁ ମୁଁ ଷ୍ଟେ ମାରିଛି ଖୁଣ୍ଟର ବାନ୍ଧିକି। ଏ ସାଇଡ଼ରେ ଯେଉଁ ଛୋଟ ଛୋଟ ଖୁଣ୍ଟ ପୋତା ହେଇକି ପ୍ଲାଷ୍ଟିକ୍ ଷ୍ଟେ ଗୁଡ଼ାକ ବନ୍ଧା ହେଇଛି, ଏ ଖୁଣ୍ଟ ସବୁ ପୂର୍ବ ବର୍ଷର ପୁରୁଣା ଖୁଣ୍ଟ, ଯେଉଁଗୁଡ଼ାକି ଗୋଟେ ବର୍ଷ ପରେ ମୂଳ ଭାଙ୍ଗିଯାଏ। ଜାଣିଥିବେ, ଯେମିତିକି ମୂଳ ମୂଳରୁ ଉଇ ଖାଇଯାଆନ୍ତି, ଏମିତି ମାଟି ଲାଗିକି ସେ ନଷ୍ଟ ହେଇଯାଏ ଖୁଣ୍ଟ, ସେ ହାତେ ଛୋଟ ହେଇଯାଏ। ସେଇ ଛୋଟ ଖୁଣ୍ଟକୁ ମୁଁ କ'ଣ କରିଛି ନା ଏଠି ଷ୍ଟେ ବାନ୍ଧିବା ପାଇଁ ତାକୁ ୟୁଜ୍ କରିଦେଇଛି। ବଡ଼ ଖୁଣ୍ଟରୁ ସବୁ ଷ୍ଟେ ଆସିକି ଏଇ ଛୋଟ ଖୁଣ୍ଟରେ ବନ୍ଧା ହେଇଛି। ଏ ଚାରି ଲାଇନ୍ ହେଇଛି ଆମର। ଚାରି ଲାଇନ୍ରେ ଚାରିଟା ଷ୍ଟେ ଆସିକି ଏଠି ଚାରିଟା ଖୁଣ୍ଟରେ ବନ୍ଧା ହେଇଛି। ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ମଞ୍ଚାଟି ଠିଆ ହେଇଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ନଜର କରନ୍ତୁ, ଯେମିତିକି ଚାରିପଟରେ ଧାନ ହେଇଛି, ମଝିରେ ଲଗା ହେଇଛି ଜହ୍ନି। ଚାରି ସାଇଡ଼ରେ ଦେଖନ୍ତୁ ଧାନ ହେଇଛି ଆଉ ମଝିରେ ପାଣି ବି ଟିକେ ଟିକେ ଜକଉଛି। ଆମେ ତାକୁ ହୁଡ଼ା ଟେକିକି ଲଗେଇଥିଲୁ। ଏଇ ଜାଗାଟା ଟିକେ ଉଞ୍ଚା କରିଥିଲୁ ମାଟି ପକେଇକି। ତ ଆମେ ଏଠି ହୁଡ଼ା ଟେକିକି ଲଗେଇଥିଲୁ ଜହ୍ନି। ପାଣି ଯାହା ବି ସବୁ ଆସୁଛି, ସାଇଡ଼ରେ ଏପଟରୁ ସେପଟ କିଆରିକି ମାଲରେ ଯାଉଛି ପାଣି ଆଉ ପାଣି ବେଶୀ କିଛି ରହୁନି। ପାଣି ପାଇଁ କିଛି କ୍ଷତି ହେଉନି। ଗଛ ବହୁତ ଉଞ୍ଚାରେ ଲଗା ହେଇଛି। ଚାରି ସାଇଡ଼ରେ ଧାନ ଅଛି, ସେଥିପାଇଁ ମାଙ୍କଡ଼ ମାନଙ୍କର ବି ଟିକେ ଆଟାକ୍ କମ୍ ହେଉଛି। ନହେଲେ ମାଙ୍କଡ଼ କଷି ହେବା ପୂର୍ବରୁ ବି ଏକୁ ଖାଇଦିଅନ୍ତେ। ଛୋଟ ଛୋଟ କଷି ବେଳରୁ ଖାଇଦିଅନ୍ତି, ବଡ଼ ହେବାକୁ ରଖନ୍ତିନି ମାଙ୍କଡ଼ ମାନେ। ଆମେ ୟା ପୂର୍ବରୁ କଲରା ଚାଷ କରିଥିଲୁ। ଏମିତିକା ସୂତା ବାନ୍ଧିକି ମଞ୍ଚା କରିଥିଲୁ। ଷ୍ଟେ ଆଉ ସୂତାରେ ଗଛକୁ ଠିଆ କରିଥିଲୁ ପୁରା ଉପରକୁ। କଲରା ବି ସକ୍ସେସଫୁଲି ଏମିତି ହେଇଥିଲା। ତ ଆମର ବି ପୁଣି ଇଣ୍ଟରେଷ୍ଟ ହେଲା ଏମିତି କରିବା। ତ କଣି ବହୁତ ବୋହିକି ନେଇକି ପୋତିବା, ଏ କରିବା। ତାପରେ ପବନ ହେଲେ କଣି ଭାଙ୍ଗିଯାଏ। ଏଇଟା ପବନ ହେଲେ ଯାହା ହେଲେ ବି ଏମିତି ଠିଆ ହେଇକି ରହୁଛି। ଆମେ କଲରା ମଞ୍ଚା କରିକି ଥରେ ଟ୍ରାଏ କରିକି ଦେଖି ସାରିଛୁ। ଆମେ କଲରାରେ ସକ୍ସେସଫୁଲି ସକ୍ସେସ୍ ହେଇଛୁ କଲରା ମଞ୍ଚା କରିକି। ତ ସେଥିପାଇଁ ଇଚ୍ଛା ହେଲା, ପୁଣି ଥରେ ଜହ୍ନିକୁ ବି ଏମିତି କରିଛୁ। ଜହ୍ନିଟା ବି ଦେଖୁଛୁ କେତେ ଦୂର ଭଲ ହେଉଛି, କ'ଣ ହେଉଛି, ଆମେ ଜଣେଇବୁ ଆପଣଙ୍କୁ ସବୁ କିଛିର ଅପଡ଼େଟ୍। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ଏଇଠି ରଖୁଛୁ। ଧନ୍ୟବାଦ।